ଛାଡ଼ ପ୍ରସଙ୍ଗରେ ଆଜି ବି ହଡବଡ଼ାଇଲେ ବୋଥ୍ରା ନୟାଗଡ଼ ଏସ୍ପିଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ କରିବାରୁ କହିଲେ ସେ ଆମ ଲୋକ। ଏସ୍ଆଇଟି ମୁଖିଆଙ୍କୁ କୁନି ଝିଅର ମା ସୌଦାମିନୀଙ୍କ ପ୍ରଶ୍ନ କୁଆଡ଼େ କଲା ବାକି। ପରୀ ହତ୍ୟା ମାମଲାରେ ଏସ୍ଆଇଟିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଜାନୁଆରୀ 12 ସୁଦ୍ଧା ଚାର୍ଜସିଟ୍ ଦେବାକୁ କୋର୍ଟ ଦେଲେ ନିର୍ଦ୍ଦେଶ। ଏପଟେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ, କହିଲେ ଗପ ଶୁଣାଉଛନ୍ତି ଏସ୍ଆଇଟି ମୁଖ୍ୟ। 5 ଲକ୍ଷ ପରେ ଚାକିରି ଥୋପ, ଅଭିଯୁକ୍ତଙ୍କ ଭଉଣୀ ଆଣିଲେ ସାଂଘାତିକ ଅଭିଯୋଗ, କହିଲେ ଦୋଷ ମୁଟାଇବାକୁ ଭାଇକୁ କରାଯାଉଛି ବାଧ୍ୟ। ବୋଥ୍ରା କହିଲେ ଅପରାଧ ସମ୍ପର୍କରେ ସବୁ ଜାଣିଥିଲେ ସରୋଜର ପରିବାର, ସେପଟେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟି। ପରୀ ଗାଁରେ ପହଞ୍ଚିଲା ବିଜେପିର ପଦଯାତ୍ରା, ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି, ନୟାଗଡ଼ରେ ବିଶାଳ ସମାବେଶରେ ଗର୍ଜିଲା ବିଜେପି, ନିଖୋଜ ଶିଶୁଙ୍କ ପାଇଁ ଗାଁ ଗାଁରେ କରାଯିବ ପ୍ରତିବାଦ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲା ଚିନ୍ତା, ଏଲ୍ଏସ୍ ମୁଖ୍ୟ ଅଜୟ ପରିଡ଼ାଙ୍କ ସୂଚନା, ବ୍ରିଟେନ୍ ଫେରନ୍ତା ଆକ୍ରାନ୍ତଙ୍କ କରାଯିବ ଜିନ୍ ଅନୁଶୀଳନ, ନୂଆ ଷ୍ଟ୍ରେନ୍ରେ ସଂକ୍ରମଣ କ୍ଷମତା ଅଧିକ, ପୂର୍ବ ପରି ରହିବାକୁ ପଡ଼ିବ ସତର୍କ। ଭାରତରେ କାଳ୍ପନିକ ଗଣତନ୍ତ୍ର ନେଇ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ଧର୍ମେନ୍ଦ୍ରଙ୍କ କାଉଣ୍ଟର, କହିଲେ ଗଣତନ୍ତ୍ରର ବାରମ୍ବାର ମଜାକ ଉଡ଼ାଇଛି କଂଗ୍ରେସ, ଇମର୍ଜେନ୍ସିରେ ଶେଷ ହୋଇଥିଲା ଦେଶରେ ଗଣତନ୍ତ୍ର। ଲୁଟୁଛି ସୋନ ନଦୀ, ବାଲେଶ୍ୱରରେ ବାଲି ଚାଲାଣ ବେଳେ ମାଫିଆ ତହସିଲଦାର ମୁହାଁମୁହି, ତହସିଲଦାରଙ୍କୁ ମାଡ଼ ମାରି ବାଲି ଗାଡ଼ି ଛଡ଼ାଇ ନେଲେ ମାଫିଆ, ଘଟଣାରେ ନୀଳଗିରି ବ୍ଲକ ଉପାଧ୍ୟକ୍ଷଙ୍କ ସମ୍ପୃକ୍ତି ଅଭିଯୋଗ। ଖୋଲୁଛି ଶ୍ରୀମନ୍ଦିର, ଆଜି ଦ୍ୱିତୀୟ ଦିନରେ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର, ଦିନକ ପରେ ପୁରୀବାସୀ କରିବେ ଦର୍ଶନ, ୱାର୍ଡୱାରୀ ଟୋକନ ବ୍ୟବସ୍ଥା, ମାସ୍କ ଓ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା, ଉତ୍ତର ଓଡ଼ିଶାରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲା ପାରଦ ସ୍ତର, 10 ଡିଗ୍ରୀ ତଳେ 11 ସହର, ପାଣିପାଗ ବିଭାଗ କହିଲା ଆହୁରି 3 ଦିନ ରହିବ ଶୀତ।